କମିଶନରଙ୍କର କମିଶନ ଖୋର ନୀତି ସହରକୁ ସ୍ୱଚ୍ଛ କରିବା ପାଇଁ ଏଣିକି ଆଦାୟ ହେବ ଟଙ୍କା ଘର ପିଛା ତିରିଶ ଟଙ୍କା ଆଦାୟ କରିବ ବ୍ରହ୍ମପୁର ମହାନଗର ନିଗମ ନୂଆ ବର୍ଷରୁ ନୂଆ ନିୟମ ସହରର ସଫେଇ ପାଇଁ ଜାନୁଆରୀ ପହିଲାରୁ ସ୍ୱଚ୍ଛ ସର୍ବେକ୍ଷଣ ଯୋଜନା ନାମରେ ଲାଗୁ ହୋଇଛି ନୂଆ ଯୋଜନା ଏଣିକି ଆଉ ମାଗଣା ଅଳିଆ ଆବର୍ଜନା ସଂଗ୍ରହ କରିବନି ବ୍ରହ୍ମପୁର ମହାନଗର ନିଗମ ପ୍ରତି ପରିବାରରୁ ତିରିଶ ଟଙ୍କା ଆଦାୟ କରିବା ସହ ଉଠା ଦୋକାନୀଙ୍କଠାରୁ ଆଦାୟ କରାଯିବ ଦେଢ଼ଶହ ଟଙ୍କା ଯାହାକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି ସହରରେ ଏକ ଲକ୍ଷ ପରିବାର ରହୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ଏଥିରୁ ମାସକୁ ତିରିଶ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିବାର ଯୋଜନା ରହିଛି ସେହିପରି ନିୟମିତ ଫି ନ ଦେଲେ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି ନାଇଁ ୟୁଜର ଫିସ୍ ଯୋଉଟା ଅଛି ଖାଲି ଏକ ରୁପୟା ଗୋଟେ ଟଙ୍କା ପ୍ରତି ହାଉସ ହୋଲ୍ଡକୁ ପ୍ରତିଦିନକୁ ଏତିକି ଦେବାର ଅଛି ଯେଟାକି ଆମେ ଆମେ ଆମର ସାନିଟେସନ ଇଏ ଆକ୍ଟିଭିଟିଜ ଆଉର୍ ବଢ଼ାଇବା ପାଇଁ ତାକୁ ସଷ୍ଟେନେବଲ କରିବା ପାଇଁ ଏଟା କରାଯାଇଛି ତ ଏଟା ରାଜ୍ୟ ସାରା ଏଟା ଏଣ୍ଟା ରାଜ୍ୟ ସାରା ହଉଛି ବିଏମ୍ସିର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ବ୍ରହ୍ମପୁରବାସୀ ବ୍ରହ୍ମପୁର ମହାନଗର ନିଗମର ଚାଳିଶ ୱାର୍ଡରେ ପ୍ରାୟ ଏକ ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି ଚାଳିଶ ୱାର୍ଡରୁ ଅଳିଆ ସଂଗ୍ରହ ପାଇଁ ରହିଛି ଚାଳିଶଟି ଅଳିଆ ସଂଗ୍ରହ ଗାଡ଼ି ଏପରିକି ଡମ୍ପିଂ ୟାର୍ଡ ମଧ୍ୟ ନାହିଁ ତେବେ ଆବଶ୍ୟକ ଭିତ୍ତିଭୂମି ନଥାଇ ଟଙ୍କା ଆଦାୟ ନୀତିକୁ ନିନ୍ଦା କରିଛନ୍ତି ବ୍ରହ୍ମପୁରବାସୀ ଅନ୍ୟ ପକ୍ଷରେ ସେମାନେ ଜନଗଣଙ୍କୁ ଲୁଟ୍ କରିବାର ଗୋଟେ ବ୍ୟବସ୍ଥା ମଧ୍ୟ ତିଆରି କରିଛନ୍ତି ଯେଉଁ ତିରିଶ ଟଙ୍କା ଆଦାୟ କରିକି ସେମାନେ ଦେଖାଗଲେ ବ୍ରହ୍ମପୁର ସହରରେ ପାଞ୍ଚ ଲକ୍ଷ ଲୋକଙ୍କର ନାଗରିକଙ୍କର ସହର ଇଏ ଏବଂ ଏଥିରେ ପ୍ରାୟ ଦେଢ଼ ଲକ୍ଷ ଦୁଇ ଲକ୍ଷ ପାଖାପାଖି ଘର ଏଣୁ ଏ ଘର ପିଛା ଯଦି ସିଏ ମାସକୁ ତିରିଶ ଟଙ୍କା ଆଦାୟ କରନ୍ତି ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ହରିଲୁଟ୍ ଯୋଜନା ଏବଂ ହରିଲୁଟ୍ କରିବେ ଏବଂ ଯେଉଁ ବ୍ୟବସ୍ଥାଟା ବିଏମ୍ସିର ଯେଉଁ ବ୍ୟବସ୍ଥାଟା ଏ ବ୍ୟବସ୍ଥାକୁ ମଧ୍ୟ ଏମାନେ ଘରୋଇ କମ୍ପାନୀ ହାତକୁ ଟେକିଦେବାର ଗୋଟେ ମସୁଦା ମଧ୍ୟ ଚାଲିଛି ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ସଫେଇ ନାଁରେ ଜୁଲମ ପ୍ରତି ପରିବାରଠାରୁ ଟଙ୍କା ଆଦାୟ ଏଣିକି ଉଠା ଦୋକାନୀକୁ ଛାଡ଼ିଲାନି ବ୍ରହ୍ମପୁର ମହାନଗର ନିଗମ ତେବେ ମହାନଗର ନିଗମର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲୁ ନାପସନ୍ଦ କରାଯାଇଛି ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।